हाय फ्रेंड्स, वेलकम टू माय चैनल रघुपति ब्लॉगर को। आज पवित्र महाशिवरात्रि से हम सकाल सकाल बाहर भाई मोर राम मंदिर दर्शन कर डिसाइड कर सो लेट्स किलोमीटर रहा कि
ବର୍ତ୍ତମାନ ଆମେ ମଣିନାଗେଶ୍ୱରରୁ ଆଉ ମାତ୍ର 2 କିଲୋମିଟର ପହଞ୍ଚୁଛୁ। ପହଞ୍ଚିବା ଉପରେ ହେଇଗଲାଣି ପୁରା। ଲୋକଙ୍କର ବି ଗହଳି ଜଣାପଡ଼ୁଛି ଆଜି ବେଶ। ରାତ୍ରିରେ ଜାଗର ଭିଡ଼ ତ ରୁହେ। ଏଇଟା ଜେନୁଇନ୍ କଥା। ଏତେ ଗୋଟେ ପୁରୁଣା ଏତେ ବଡ଼ ମନ୍ଦିର ଗୋଟେ ଏଇଟା ପୁରା ମେଳା ବସେ ଏଠି। ଆଉ ଦେଖାଯାଉ ଆଜି ଆମେ ବାକି ଦର୍ଶନଟା ଆମକୁ ଟିକେ ଆଜି କଷ୍ଟ। କାଠିକର ପାଟି ନୁହେଁ ଯେତିକି ଭିଡ଼ ଆଜି ଜାଗର ଥିବ ମନ୍ଦିର ଏମିତି ନର୍ମାଲି ଭିଡ଼ ହୁଏ। ଆଜି ଜାଗର ପାଇଁ ତ ବହୁତ ଭିଡ଼ ଥିବ। ବି ଦେଖିବା ଭଗବାନଙ୍କ ଇଚ୍ଛା। ଚେଷ୍ଟା କରିବୁ ଦର୍ଶନ କରି ଆରାମରେ ଯେମିତି ଘଣ୍ଟାଟେ ଲେଟ୍ ହଉ କିଛି ଅସୁବିଧା ନାହିଁ। ଏତେ ଦୂର ଆସିକି ଭଲ ମନ୍ଦିର ଦର୍ଶନ ନ ପାଇ ବାବାଙ୍କର ଆଉ ଆଜି ଲାଭ କିଛି ପାଇବା ପାଇଁ ଟିକେ କଷ୍ଟ କରିବାକୁ ଅଟକେଇବେନି। ପାଖାପାଖି 2.5 କିଲୋମିଟର ଭଳିଆ ଡିଷ୍ଟାନ୍ସରୁ ଗାଡ଼ିଟା ମାନେ ଭାବି ପାରୁଥିବ ଆଜି କେମିତି ପ୍ରକାର ଭିଡ଼ଟା ରହିଥିବ। ଘର ପାଇଁ ମାନେ ଦେଖ ବହୁତ ଆଡ଼େ ଲୋକ ଆସନ୍ତି ଏଇ ଜାଗାକୁ। ବହୁତ ପପୁଲାର ପ୍ଲେସ୍। ଆଉ ଏଠି ପ୍ରତି ଜାଗରରେ ଏମିତି ମେଳା ବସେ। ଆମର ସେ ଆର ପଟେ ପଡ଼ିବ ଯୋଉ ମନ୍ଦିର ଆମର ସେଠି ମନ୍ଦିର ଦେଖାଉଛି। ଗାଡ଼ି ଯିବାକୁ ପଡ଼ିବ ଏବେ। ଏବେ ଆମେ ଯାଉଛୁ। ଆରେ ସେଇଠି ଗାଡ଼ି ଆଲାଉ ନାହିଁ। ସେପଟେ ଗଳିଯିବ ନା ଆମର ମେଳା ବସୁ ଯାହା ବସୁ ଆମେ ଯିବୁ ଆମ ଘରକୁ ଯିବୁନି ତା ବସୁ ମଜାକ କଥା। ଦେଖନ୍ତୁ ଭାଇମାନେ କେମିତି ମେଳା ବସୁଛି। ବହୁତ ସୁନ୍ଦର ପୁରା ଯେମିତି ପୁରା ଝୁଲଣା ଫୁଲଣ ସବୁ ପ୍ରକାର ମାନେ ପୁରା ଟିକେ ପୁରା ମେଳା। ବାଘ ବାଘ ପହଞ୍ଚି ସାରିଛୁ। ଭାଇ ମୁଁ ସୁଜିତ ତିନି ଜଣ ଆମେ ଆସିକି ପହଞ୍ଚି ସାରିଛୁ ମଣିନାଗେଶ୍ୱର। ଆଉ ଫ୍ରେଣ୍ଡ ଦେଖିପାରୁଥିବେ କେତେ ମେଳା। ଏବେ ଆମେ ଦେଖିପାରୁଥିବେ କେମିତି ଭିଡ଼। ପୁରା ମାନେ ବହୁତ ସବୁ ପ୍ରକାରର ଏଠି ଷ୍ଟଲ୍ ପାଇଯିବେ। ଖେଳନା ସାଇଡ୍ ମାନେ ଭଲ କରିଛନ୍ତି। ଗୋଟେ ସାଇଡ୍ର ଖେଳନା ସାଇଡ୍, ଗୋଟେ ସାଇଡ୍ ଖାଇବା ଦୋକାନ, ଗୋଟେ ସାଇଡ୍ ଆଉ ସ୍ୱାସ୍ଥ୍ୟକୁ ରାତିରେ ଆସିଲେ ବହୁତ ଭଲ ହେଇଛି। हर महादेव सुजीत हर महादेव भाई हर महादेव
ରାଜି ହେଇଛନ୍ତି ଫୋନ୍ କରୁଛନ୍ତି ଏଇ ଫୋନ୍ ଆଇଲା ଉଠା ଉଠା ରିସିଭ୍ କର କ'ଣ କହୁଛି ଦେଖ ହ୍ୟାଲୋ ହ୍ୟାଲୋ କେଇଠି ପାଗଳା କଣ କରୁଛ କେଇଠି ଏଇ ତ ଆମେ ତ ଏଇ ଏଣ୍ଟ୍ରି ଗେଟ୍ ପାଖରେ ସେ ପାର୍କ ସାମ୍ନାରେ ଅଛେ